Hello friend, good morning, welcome to my YouTube mini vlog. ଚାଲନ୍ତୁ, ଏବେ ଆମେ ଓଳାଶୁଣୀ ପୀଠ ବୁଲିଯିବା। ଏବେ ଆମେ ମନ୍ଦିର ପାଖରେ ପହଞ୍ଚିଗଲେଣି। ଦେଖନ୍ତୁ ମନ୍ଦିରର ବାହାର ଭିଉ। ଏଇଠି ଲୋକମାନେ ପିକନିକ୍ କରିବା ପାଇଁ ଆସୁଛନ୍ତି, ବୁଲିବା ପାଇଁ ବି ଆସୁଛନ୍ତି। ବହୁତ ପ୍ରକାର ଦୋକାନ ମିଳୁଛି। ଆଉ ଏଇଠାରେ ସବୁଠୁ ବଡ଼ କଥା ହେଲା, ଏଇଠି ସବୁଠୁ ଭଲ ଭୋଗ ହେଉଛି ପୋଡ଼ ପିଠା। ଚାଲନ୍ତୁ, ଏବେ ଆମେ ମନ୍ଦିର ଭିତରକୁ ଯିବା। ମନ୍ଦିର ଭିତରଟି ବହୁତ ସୁନ୍ଦର, ପ୍ରାକୃତିକ ଗଛଲତାରେ ପରିପୂର୍ଣ୍ଣ। ପ୍ରାକୃତିକ ସୁନ୍ଦରଠୁ ବହୁତ ସୁନ୍ଦର। ଏହି ପୀଠ ଯାଜପୁର ଡିଷ୍ଟ୍ରିକ୍ଟରେ ପଡ଼ୁଛି। ଏହା କଟକ ଠାରୁ ମାତ୍ର 65 କିଲୋମିଟର। ଆପଣମାନେ ଚାହିଁଲେ ବି ଆସିକି ଏଠି ବୁଲିକି ଯାଇପାରିବେ। ଏହା ହେଉଛି ବାବା ଅରକ୍ଷିତ ଦାସଙ୍କ ପୀଠ। ଏହି ମୂର୍ତ୍ତି ହେଉଛି ବାବା ଅରକ୍ଷିତ ଦାସଙ୍କର। ଚାଲନ୍ତୁ, ଏବେ ଆମେ ନବମୁନିଙ୍କ ମଠକୁ ଯିବା। ଦେଖନ୍ତୁ, ଏଇଠି ନବମୁନି ବସି ଭାଗବତ ଚର୍ଚ୍ଚା କରନ୍ତି। ଦେଖନ୍ତୁ, ମୂର୍ତ୍ତି ଗୁଡ଼ାକ ଏଠି ଜୀବନ୍ତ ଲାଗୁଛନ୍ତି ଆଉ ବହୁତ ସୁନ୍ଦର ମୂର୍ତ୍ତି ଗୁଡ଼ାକ ଏଠି ସେଇଠି ହେଇଛି। ଦେଖନ୍ତୁ, ଏଠି ବାବା ଅରକ୍ଷିତ ଦାସଙ୍କ କଠଉ ଅଛି, ଯୋଉଠିକି ଆମେ ମୁଣ୍ଡିଆ ମାରି ଆଗକୁ ଗଲୁ, ଯୋଉଠିକି ଜଗନ୍ନାଥ ମନ୍ଦିର ଥିଲା। ଜଗନ୍ନାଥ ମନ୍ଦିର ପହଡ଼ ପଡ଼ିଥିଲା, ତେଣୁ ଆମେ ଗରୁଡ଼ ସ୍ତମ୍ଭରେ ମୁଣ୍ଡିଆ ମାରିଦେଲୁ, ଯୋଉଠିକି ମନ୍ଦିରର ପହଡ଼ ପଡ଼ିଥିଲା। ଆଉ ଆମେ ଠାକୁରଙ୍କୁ ଦେଖିବା ପାଇଁ ଆଶା ରଖିପାରିନଥିଲୁ, ତେଣୁ ଆମେ ଦୀପ ଲଗେଇ ଦେଇଥିଲୁ। ଦୀପ ଲଗେଇ ମୁଣ୍ଡିଆ ମାରି ଦେଇଥିଲୁ। ତ ସେଠି ଜଣେ ନନା କହିଲେ ଯେ 4ଟା ବେଳେ ମନ୍ଦିର ଫିଟିବ। ପହଡ଼ ଖୋଲିବା କଥା ଶୁଣି ଆମେ ଟିକେ ଅପେକ୍ଷା କରିଦେଇଥିଲୁ। ଯିବା ଭିତରେ ଆମେ ଜଣେ ନନାଙ୍କୁ ମନ୍ଦିର ବିଷୟରେ କିଛି ପଚାରିଥିଲୁ। ନନା ଯାହା କହିଥିଲେ, ଏହି ମନ୍ଦିର ହେଉଛି ସନ୍ଥ ଅରକ୍ଷିତ ଦାସଙ୍କର। ସେ ହେଉଛନ୍ତି ଓଡ଼ିଶାର ଜଣେ ମହାନ ସନ୍ଥ। ସେ ରାଜକୁମାର ଥିଲେ, କିନ୍ତୁ ଆଧ୍ୟାତ୍ମିକ ମୁକ୍ତି ପାଇଁ ସବୁକିଛି ତ୍ୟାଗ କରିଥିଲେ। ସେ ଓଳାଶୁଣୀ ଗୁମ୍ଫାରେ ଦୀର୍ଘ ବର୍ଷ ଧରି ଧ୍ୟାନ କରିଥିଲେ, ମହାପରିନିର୍ବାଣ ଲାଭ କରିଥିଲେ। ତାଙ୍କର ସମାଧି ପୀଠ ମଧ୍ୟ ଏଇଠି ଅଛି। ସନ୍ଥ ଅରକ୍ଷିତ ଦାସ ଓଙ୍କାର ଯୋଗ ସାଧନା କରିଥିଲେ ଏବଂ ମହିମଣ୍ଡଳ ଗୀତା ଓ ଅନ୍ୟାନ୍ୟ ବହୁମୂଲ୍ୟ ରଚନା କରିଥିଲେ। ତାଙ୍କର ଶିକ୍ଷା ଗୁଡ଼ିକ ମାନବିକତା, ଶାନ୍ତି ଓ ସରଳ ଜୀବନ ଉପରେ ଆଧାରିତ ଥିଲା। ନନାଙ୍କ ସହ କଥା ହେଇସାରିଲା ପରେ ଏବେ ମନ୍ଦିରର ପହଡ଼ ଫିଟି ଆସିଲାଣି, ଯୋଉଠିକି ଆମେ ଏବେ ଠାକୁରଙ୍କୁ ଦର୍ଶନ କରିବାକୁ ଯାଉଛୁ। ଆଉ ଠାକୁରଙ୍କୁ ଦର୍ଶନ କରିବାକୁ ଗଲୁ। ଠାକୁରଙ୍କ ଅଲରେଡ଼ି ପହଡ଼ ଫିଟା ସରିଲାଣି, ଲୋକମାନେ ବି ଦର୍ଶନ କରିସାରିଲେଣି। ଆମେ ଏବେ ଦର୍ଶନ କରିସାରିଲୁ, ଏବେ ଘରକୁ ଯାଉଛୁ। ଯଦି ମୋର ମିନି ବ୍ଲଗ୍ଟି ଭଲ ଲାଗିଥିବ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ଜୟ ଜଗନ୍ନାଥ, ନମସ୍କାର।